ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ପୁଣି ମୁଁ ଆପଣମାନଙ୍କ ପାଇଁ ସିଟି ଆଡ଼ମିସନ୍ର ନୂଆ ନୋଟିସ୍ ଭିଡ଼ିଓଟିଏ। ତ କ'ଣ ନୂଆ ନୋଟିସ୍ ଆସିଛି ମୁଁ ସେଥିରେ ଆପଣଙ୍କୁ ଦେଖାଇଦେବି। ତା ସହିତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ଚଏସ୍ ଲକିଂର ଲିଙ୍କ୍। ତ ଆପଣମାନେ ନିଜ ନିଜ ଇଚ୍ଛା ଅନୁସାରେ ଆପଣମାନେ ଯଦି ଚାହୁଁଛନ୍ତି ଯେକୌଣସି କଲେଜରେ ମାନେ ପଢ଼ିବା ପାଇଁ, ଯଦି ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିଯାଇଛି, ତ ତାହେଲେ ଆପଣମାନେ ଚଏସ୍ ଲକ୍ କରିପାରିବେ ନିଜ ନିଜ କଲେଜକୁ, ମାନେ ଇଣ୍ଟରେଷ୍ଟେଡ୍ କଲେଜକୁ। ତା ସହିତ ରହିଛି ଲାଷ୍ଟ ଡେଟ୍ କେବେ ରହିଛି, ସେ କଥା ବି ମୁଁ ଆପଣଙ୍କୁ କହିବି। ତାପରେ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ସେ କଥା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ କହିଦେବି, ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବି ନିହାତି କରିଦିଅନ୍ତୁ ଆପଣ ଆମ ଟେକ୍ ଉପରେ ଜଣଙ୍କୁ। ତା ସହିତ ଦେଖନ୍ତୁ, ବେଲ୍ ଆଇକନ୍କୁ ଜାଣି ଜାଣିକା ଦବାନ୍ତୁ, ନୋଟିଫିକେସନ୍ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଯିବ ଯଦି ଆପଣ ବେଲ୍ ଆଇକନ୍କୁ ଦବାଇ ଦେବେ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ତା ପୂର୍ବରୁ ଖାଲି ଗୋଟେ ହିଁ କଥା କହିବା ପାଇଁ ମୁଁ ଚାହୁଁଛି, ଦେଖନ୍ତୁ, ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାମ ରହିଛି, ତ ସେଇମାନେ ହିଁ ଏ ଲିଙ୍କ୍ ପାଇପାରିବେ। ତ ତାପରେ ସେମାନେ ହିଁ ଚଏସ୍ ଲକ୍ କରିପାରିବେ, ତ ଯାହା ବି ତାଙ୍କର ଇଣ୍ଟରେଷ୍ଟ ରହିଛି, ଯେ ଯେ କଲେଜକୁ ନାମ ଦେବା ପାଇଁ, ତ ସେମାନେ ଦେଇପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ପଏଣ୍ଟ, ଯେଉଁଟାକି ଆପଣମାନେ ଲାପଟପ୍ କିମ୍ବା ପାଖରେ ଯଦି କମ୍ପ୍ୟୁଟର ରହିଛି, ତ କମ୍ପ୍ୟୁଟର ମାଧ୍ୟମରେ ଆପଣମାନେ ତାହା କରିପାରିବେ। ତ ଏହା ମୋବାଇଲ୍ କିମ୍ବା ଟ୍ୟାବଲେଟ୍ରେ ହେଉନି, ଓନ୍ଲି ଲାପଟପ୍ ଆଉ କମ୍ପ୍ୟୁଟରରେ ସପୋର୍ଟ କରୁଛି। ତ ଏଥିରେ ମୁଁ ଆପଣଙ୍କୁ ମୋ ମୋବାଇଲ୍ରେ ଦେଖିଦେଉଛି, ଜଷ୍ଟ ଆପଣଙ୍କୁ ଡେମୋଟେ ହିଁ ଦେଖାଇବି। ଏଥିରେ ମୁଁ ମାନେ କିଛି ଆଭେଲେବଲ୍ ହୋଇପାରୁନି ମୋ ପାଇଁ ଲିଙ୍କ୍। ତ ଆପଣମାନେ କ'ଣ କରିବେ ନା, ଲାପଟପ୍ ନହେଲେ କମ୍ପ୍ୟୁଟରରେ ତାହା କରନ୍ତୁ, ଠିକ୍ ଅଛି। ତ ଏଥିରେ ମୁଁ ଖାଲି ଆପଣଙ୍କୁ ଦେଖାଇଦେବି। ତ ଏଥିରେ ସାମ୍ସ ଓଡ଼ିଶା ମୁଁ ଓପନ୍ କରିନେଇଯାଉଛି, ତ samsodisha.gov.in। ତ ଫ୍ରେଣ୍ଡସ୍, ତାପରେ ତଳକୁ ପଳାଇ ଆସନ୍ତୁ। ଏଥିରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ନୋଟିସ୍ରେ କ'ଣ ଆସିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଥିରେ ହେଉଛି DLED ଇନଷ୍ଟିଚ୍ୟୁଟ୍ ଚଏସ୍ ଲକିଂ ଇଜ୍ ଆଭେଲେବୁଲ୍ ଟିଲ୍ 29/9/2018 11:59 ପର୍ଯ୍ୟନ୍ତ। ତା ମାନେ ଆପଣ ଦେଖନ୍ତୁ, ଏଥିରେ ଦେଖିପାରୁଥିବେ ଯେଉଁଟାକି ରାତି 11:29 ପର୍ଯ୍ୟନ୍ତ, ଆଜି ହେଲା 27 ତାରିଖ, ତ ଆପଣଙ୍କ ପାଇଁ ଆଉ ମାତ୍ର 2 ଦିନ ରହିଛି, କାଲି ରହିଛି, ପରଦିନ ରହିଛି। ତ ଏଇ ଭିତରେ ହିଁ ଆପଣଙ୍କୁ ଚଏସ୍ ଲକ୍ କରିବା ପାଇଁ ପଡ଼ିବ ଆପଣଙ୍କ ଇଣ୍ଟରେଷ୍ଟେଡ୍ କଲେଜ ଗୁଡ଼ିକୁ, ଠିକ୍ ଅଛି। ତ ଏଥିରେ କ'ଣ କରିବେ, ଉପରକୁ ପଳାଇ ଆସନ୍ତୁ। ଏଇ ଯେଉଁ ରହିଛି ଦେଖନ୍ତୁ, ଏକ୍ଜିଷ୍ଟିଂ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି। ତ ତାପରେ କ'ଣ କରିବେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆପଣଙ୍କ ଫୋନ୍ ନମ୍ବର, ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଦିଆହେଇଛି, ତ ଫୋନ୍ ନମ୍ବର ତା ସହିତ ପାସୱାର୍ଡ଼ ଏଥିରେ ରହିଛି, ତ ଏହା ଦେଇଦିଅନ୍ତୁ। ଯଦି ଆପଣମାନେ ଆପଣଙ୍କ ପାସୱାର୍ଡ଼କୁ ଭୁଲି ଯାଇଛନ୍ତି, ଏଥିରେ ଫର୍ଗଡ଼୍ ପାସୱାର୍ଡ଼ରେ କ୍ଲିକ୍ କରିକି ଯାହା ଯାହା ଅପସନ୍ ମାଗିବ ତାହା ଆପଣମାନେ ଦେଇପାରିବେ, ଠିକ୍ ଅଛି। ଫର୍ଗଡ଼୍ ପାସୱାର୍ଡ଼ରେ କ୍ଲିକ୍ ନୂଆ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିପାରିବେ। ତ ଏଥିରେ ତାପରେ ଯାହା କ୍ୟାପଚର୍ ରହିଛି ତାହା ଲେଖିଦିଅନ୍ତୁ ଏଥିରେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ତଳକୁ ପଳାଇ ଆସନ୍ତୁ, ଏଇସବୁ ଦେଖିପାରୁଥିବେ ଆପଣମାନେ। ତ ଏଇ ଯେଉଁ ବାଁ ପଟ ରହିଛି ଦେଖନ୍ତୁ, 3ଟା ବାର୍ ରହିଛି, ତ ଏଥିରେ କ୍ଲିକ୍ କରନ୍ତୁ। ତ ଏଥିରେ ବହୁତ ପିଲା ମୋତେ କମେଣ୍ଟ କରି ପଚାରୁଥିଲେ କି ସି ଏଫ୍ ମୋର ହଜିଯାଇଛି, ଚିରି ଯାଇଛି, ତ ଏଥିରେ କ୍ଲିକ୍ କରିକି ଆପଣମାନେ ତା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ହେଉଛି ଚଏସ୍ ଲକିଂ, ତ ଚଏସ୍ ଲକିଂରେ କ୍ଲିକ୍ କରନ୍ତୁ ଆପଣମାନେ। ତ କ୍ଲିକ୍ କଲେ ଆପଣଙ୍କ ପାଇଁ ତାହା ଅପସନ୍ ଆସିଯିବ, ତ ତାପରେ ଆପଣ ତାହା ଇଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କ ନେମ୍, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ବି ଏଥିରେ ବାହାରି ପଡ଼ିବ। କେମିତି ବାହାରିବ, ଏଇ ଦେଖନ୍ତୁ ସିଲେକ୍ଟ କୋର୍ସ, ତ ଏଥିରେ ମୁଁ କ୍ଲିକ୍ କରିଦେଉଛି, ଏଥିରେ DLED ବର୍ତ୍ତମାନ ଚୁଜ୍ କରିଦେଲି। ତାପରେ ଆପଣଙ୍କ ନେମ୍ ଆଉ ଆପଣଙ୍କ ଆପ୍ଲିକେସନ୍ ନମ୍ବର ତାହା ବି ବାହାରି ପଡ଼ିବ। ତ ଇଏ ଦେଖନ୍ତୁ, ଆପଣଙ୍କ ନେମ୍ ଆଉ ଆପ୍ଲିକେସନ୍ ନମ୍ବର ବାହାରି ପଡ଼ିଲା। ତ ତାପରେ ଆସିଗଲା ଆପଣଙ୍କର ଆଡ଼୍ ଚଏସ୍, ଠିକ୍ ଅଛି। ତ ପ୍ରଥମେ ଦେଇଛି ଆପଣଙ୍କୁ ଡିଷ୍ଟ, ତ ଯେଉଁ ଡିଷ୍ଟର କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଡିଷ୍ଟ ସିଲେକ୍ଟ କରିବେ, ଯେଉଁଟାକି କମ୍ପ୍ୟୁଟର ଲାପଟପ୍ରେ ହିଁ ସପୋର୍ଟ କରୁଛି, ମୋବାଇଲ୍ରେ ସପୋର୍ଟ କରୁନି। ତ ସେଥିପାଇଁ ସରି, କାହିଁକିନା ମୁଁ ମୋବାଇଲ୍ରେ ଓପନ୍ କରୁଛି, ତ ଆପଣଙ୍କୁ ସୋ କରିପାରୁନି। ତ ଏଥିରେ ପ୍ରଥମେ ଡିଷ୍ଟ ମୋର କ'ଣ ମନେ କରନ୍ତୁ, ମୁଁ ବାଲେଶ୍ୱରରେ ପଢ଼ିବା ପାଇଁ ଚାହୁଁଛି, ତ ବାଲେଶ୍ୱର ଚୁଜ୍ କଲି। ତ ବାଲେଶ୍ୱରରେ ଚୁଜ୍ କଲା ପରେ ଏଥିରେ ଯେଉଁ ଆପଣଙ୍କ ପାଇଁ ସିଲେକ୍ଟ ଇନଷ୍ଟିଚ୍ୟୁଟ୍ ରହିଛି, ଦେଖିପାରୁଥିବେ, ତ ଏଇଥିରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେତେ ସବୁ ସିଟି କଲେଜ୍ ଅଛି, ତ ତାର ନାଁ ଆସିଯିବ ଏଥିରେ, ତ ସେଇଠି ସବୁ ଅପସନ୍ ଆସିଯିବ। ତ ସେଇଠି ସବୁ ଆପଣମାନେ ଗୋଟେ ପରେ ଗୋଟେ ଚୁଜ୍ କରିପାରିବେ। ମନେ କରନ୍ତୁ, ଗୋଟେ ଚୁଜ୍ କରିଦେଲେ ଏଥିରେ କଲେଜ୍, ତାପରେ ଆଡ଼୍ ମୋର ମାରିବେ, ଆଡ଼୍ ମୋର ମାରିବେ, ପୁଣି ଆପଣଙ୍କ ପାଇଁ ଏଇଭଳି ପେଜ୍ ଆସିଯିବ। ତ ଏଥିରେ ପୁଣି ଡିଷ୍ଟ ମାରିବେ, ସେ ବାଲେଶ୍ୱର ଦେଇପାରିବେ, ନହେଲେ ମୟୂରଭଞ୍ଜରେ ଯଦି ଆପଣ ଯେକୌଣସି କଲେଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ମୟୂରଭଞ୍ଜରେ ଏଥିରେ ସିଲେକ୍ଟ କରିପାରିବେ, ମାନେ ମୟୂରଭଞ୍ଜରେ ତାହାର ଇନଷ୍ଟିଚ୍ୟୁଟ୍ ନେମ୍ ଆସିଯିବ, ତ ଏଥିରେ ପୁଣି କ୍ଲିକ୍ କରିବେ। ତ ଏମିତି କରିକି ଆପଣମାନେ ଯେଉଁଟାକି ଅତି କମ୍ରେ 5ରୁ 10 ଭିତରେ ଆପଣ ଦେଇପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଅଧିକରୁ ଅଧିକ କଲେଜ୍ର ନେମ୍ ଦେବା ପାଇଁ, ତ ଆପଣମାନେ ଦେଇପାରିବେ। ତ ଯେତେ ବି ପାରୁଛନ୍ତି ଆପଣମାନେ ଅତି କମ୍ରେ 20-25ଟା କଲେଜ୍ର ନେମ୍ ଦେଇଦିଅନ୍ତୁ, 20ରୁ 25ଟା, ଠିକ୍ ଅଛି, ବା ସିଲେକ୍ଟ କରିଦିଅନ୍ତୁ। ତ ସେଇ ଭିତରୁ ଆପଣଙ୍କର ଯେକୌଣସି କଲେଜ୍ର ନେମ୍ ବାଜିବ, ଠିକ୍ ଅଛି। ତ ଦେଖନ୍ତୁ, 20-25ଟା କଲେଜ୍ ଯଦି ଆପଣ ସିଲେକ୍ଟ କରିବେ, ଯେଉଁଟାକି ଆପଣମାନଙ୍କ ପାଖପାଖ ଡିଷ୍ଟ୍ରିକ୍ଟରେ ଥିବା କଲେଜ୍ ଗୁଡ଼ିକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ବାଲେଶ୍ୱରରେ ଅଛନ୍ତି, ଆପଣଙ୍କ ଘର ବାଲେଶ୍ୱରରେ, ତ ଆପଣ ବାଲେଶ୍ୱର ଦେଇପାରିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ କିଛି କଲେଜ୍କୁ ଦେଇଦିଅନ୍ତୁ, ସେମିତି ମୟୂରଭଞ୍ଜ ଯଦି ଆପଣଙ୍କ ପାଖ ହେଉଛି, ମୟୂରଭଞ୍ଜରେ କିଛି ଦେଇଦିଅନ୍ତୁ, ଠିକ୍ ଅଛି। ତାପରେ ଭଦ୍ରକ ଦେଇପାରିବେ, କିମ୍ବା ଆପଣମାନେ କେଉଁଝର କିଛି ଦେଇପାରିବେ। ତ ଏଇଭଳି 20-25ଟା ସିଲେକ୍ଟ ଆପଣମାନେ ନିହାତି କରିଦିଅନ୍ତୁ ଅତି କମ୍ରେ, ଯେଉଁଟାକି ଆପଣଙ୍କର ଆଉ କିଛି ଭୟ ରହିବନି। ତ ସେଇ ଭିତରୁ ନିହାତି ଗୋଟେ କଲେଜରେ ଆପଣଙ୍କର ନେମ୍ ବାଜିବ, ତ ଆପଣମାନେ ସେଥିରେ ଯାଇକି ପଢ଼ିପାରିବେ, ଠିକ୍ ଅଛି।
तो फ्रेंड्स तापर कथा होची सेकंड सिलेक्शन केबे आसीबो। तो प्रथमे आपन को लक्ष्य करिया पय पड़िबे कि जो प्रथम सिलेक्शन रो छुआ माने जेडा को चॉइस लॉकिंग बर्तन कले तो तांकर एडमिशन जेबे होबो, एडमिशन सरला पर तापर जे कि सेकंड सिलेक्शन आसीबो। ठीक अछि, तो एडमिशन रो जो माने एडमिशन न हेबे तो तांको सीट फांका रहिबो, तो ता पय पुनी हायर करा जीव इच्छा को, तो तापर तांको पय आसीबो सेकंड सिलेक्शन। तो यही थिला डिटेल्स वीडियो टे, जेबे आसीबो सेकंड सिलेक्शन आमो सते जड़ित रहंतु, मु नेहति वीडियो नै के आसीबो आपन पय। तो तार कट ऑफ केते गला भी मु आपन को जणाई देबी, आ जदि लाइक शेयर करना लाइक शेयर कर दियंतु, सब्सक्राइब भी कर दियंतु, एंड थैंक यू फॉर वाचिंग।